ସମସ୍ତଙ୍କୁ ନମସ୍କାର। ମୋର କବିତାର ଶୀର୍ଷକ ନବବର୍ଷ। ଜୟ ଜଗନ୍ନାଥ ଜୟ ପ୍ରଭୁ ରାମ ଜୟ ଦେବକୀ ନନ୍ଦନ। ନବବର୍ଷ ପାଇଁ ସଭିଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ସୁଖେ କଟୁ ସଭିଙ୍କର ଦିନ, ଭଲ କର୍ମ କରି ଆଗେଇ ଚାଲ ହେ। ଆମ ସାଥେ ଛନ୍ତି ଭଗବାନ, ଆମ ସାଥେ ଛନ୍ତି ଭଗବାନ। ଏହି ଦିନ ସବୁ ପୁରୁଣା ବର୍ଷକୁ ବିଦାୟ ଦିଅନ୍ତି ସତ। ବଣ ଭୋଜି କରି ଖୁସି ଥାନ୍ତି ସର୍ବେ, ନୂଆ ବର୍ଷକୁ କରି ସ୍ୱାଗତ। କିଛି ଛନ୍ତି ରେ ଏଠି ଅନାଥ, ଖାଦ୍ୟ ନ ଫୋପାଡ଼ି ବାଣ୍ଟି ଦିଅ ତାଙ୍କୁ, ଖୁସି ହେବେ ଜଗନ୍ନାଥ, ଖୁସି ହେବେ ଜଗନ୍ନାଥ। ଏ ନୂଆ ବର୍ଷରୁ ନିଷ୍ପତ୍ତି ନିଅ ହେ, କରିବାରେ କିଛି ନୂଆ। ତାଙ୍କ ସେବା କରି ଓଠେ ଦେବା ହସ, ସେହି ଆମ ବାପା ମା। ପ୍ରଭୁ ହେବେ ରେ ଆମକୁ ସାହା, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲେ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲେ। ମର୍ତ୍ତେ ରହିଯିବ ଆମ ନାଁ, ମର୍ତ୍ତେ ରହିଯିବ ଆମ ନାଁ, ମର୍ତ୍ତେ ରହିଯିବ ଆମ ନାଁ।